ପଇସାଟା ଦଉନା ବାକି ଖାତାରେ ଲେଖି ଦଉନା। ଆଉ ପୂର୍ବ ବାକି ପଇସା ପର୍ଯ୍ୟନ୍ତ ଦେଇନ ପୁଣି କଣ ଲେଖିବି? ଆମେ କଣ ଘର ଭାଙ୍ଗିକି ପଳଉଛୁ? ଓହୋ ତମେ ପଇସା ଦିଅ। ଓହୋ ଆରେ ପଇସାଟା ଦଉନା। କଣ ଖାଲି ସବୁବେଳେ ପଇସା ପଇସା ଅଛ? ଆମେ ଯେମିତି ଘର ଭାଙ୍ଗିକି ପଳଉଛୁ ଆଉ। ଆଉ ମୁଁ କଣ କହିଲି ତମେ ଘର ପଳଉଛ ବୋଲି? ତମ ବାକି ଖାତାରେ ଆସି ତମେ ପଇସା ଦବନି? କଣ ଖାତା ଅଛି ବୋଲି ଯାହା ନାହିଁ ତାହେଲେ ଲେଖିଦେଇ ଘର ଭାଙ୍ଗିକି ପଳଉଛୁ ଘର ଭାଙ୍ଗି ପଳଉଛି ପୁରା ଡାଇଲଗ ଜାଣିଛି ଆଉ। ସାହୁ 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 ଗୋଟେ ସୋରିଷ ତେଲ ଦେଲ। ଆଗ ପଇସା ଦିଅ। ଦଉନ ସୋରିଷ ତେଲ, ପୁଣି ଆଇଛନ୍ତି ଘରକୁ। ଆଉ ପଇସା ଦଉନା ଆଗ। ଦିଅ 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 ଦଉ ଦିଅ। ବାକି ଖାତାରେ ଲେଖି ଦିଅ। ଏଇନା କହିଲେ ପଇସା ଦବ ପୁଣି ପଳଉଛ କଣ? ଆରେ ବାକି ଖାତାରେ ଲେଖି ଦିଅ। ଆମେ ଘର ଭାଙ୍ଗିକି ପଳଉଛୁ ବାପା ମୋଠୁ ବାକି ଖାଇଦବ ତାପରେ କଣ ହେଇଛି? ଏଇ ଅବସ୍ଥାରେ ତମେ ପଇସା ମାଗିବାକୁ କହିଛ? ଲୋକ ମରିବା ମରିବା ଅବସ୍ଥାରେ। ଭାଇନା ମୋ ବାକି ପଇସା ଦେଇଦେଇକି ମର। ମୋ ବାକି ପଇସା ଦେଇଦେଇକି ମର। ଘର ଭାଙ୍ଗି କୁଆଡେ ପଳଉଛି?